ହଉ ହଉ ତାହେଲେ ବାପିକି ଦିଅ। ଆଉ କ'ଣ ତ ମୋତେ ସକାଳ ହେଇଛି, ମୁଁ ଦାନ୍ତ ଫାନ୍ତ ବସିଛି। ହଁ ସେ ବାପିକି ଦେଇଛି ପରା, ଆଚ୍ଛା ମୁଁ ଆଚ୍ଛା। ଦାନ୍ତ ବସୁ ମୋତେ ଟ୍ରେନି ଯେ ଆଚ୍ଛା। ବାପିକି ଦେ। କୋଉ ଗାମୁଛାଟା ମୋତେ ଦେଖେଇଲୁ, ବାପା ଯୋଉ କାନ୍ଧରେ ଆସିବ ପକେଇଛନ୍ତି କି? ମେଡ଼ିକାଲ କି? ଏଇଟା ଯୋଉ କାନ୍ଧରେ ପଡ଼ିଛି, ସେ ଗାମୁଛା ନା ଟାୱେଲ ଯେ? ଗାମୁଛା ତ ନା କଟନ ଗାମୁଛା କଟନ ଗାମୁଛା। ଏ ଭଲ ଦେଖାହଉଛି ତ? ଶ୍ରୀ ସେ ତ 400 କେତେ ନା 500 ପଡ଼ିଲା ବୋଧେ 5ଟା ଗାମୁଛାକୁ। ଚାରିଟା ପାଞ୍ଚଟା କୁ ଭଲ ତ ଅଛି, ବଢିଆ କଟନ ଅଛି। ହଁ, କାରଣ ତା ଦାମ ଅଧିକ ଥିଲା ତ, ସେ ମୁଁ ଅନଲାଇନ୍ରେ କିଣିଲି ବୋଲି ଟିକେ କମ୍ ପଡ଼ିଲା। ତା ଦାମ ଅଧିକ, 1200 ନା କେତେ ଥିଲା। ଆଉ କେତେ ଗାମୁଛା ଗୁଡ଼ା କେତେ ପଡ଼ୁଛି ସେଠି କିଣିଲେ? ଠିକ ରେଟ୍ ଅଛି, ଠିକ ରେଟ୍ ଅଛି ତ? ଏ ଗାମୁଛା ଗୁଡ଼ାକ ସେ 120 130 110 ଖଣ୍ଡେ ପଡ଼ିଥାନ୍ତି। ଆଚ୍ଛା ଆଚ୍ଛା। ଆଉ ଲୁଙ୍ଗି ଗୁଡ଼ା କେତେ ପଡ଼ୁଛି? ମୁଁ ଯେଉଁ ଲୁଙ୍ଗିଟା କିଣିଲି ସେଟା କେତେ, 300 କେତେ ନା 400 କେତେ ପଡ଼ିଲା? ଲୁଙ୍ଗି ଗୁଡ଼ା କେତେ ପଡ଼ୁଛି? ରେଟ୍ଟା ମୁଁ ଜାଣିନି। ଲୁଙ୍ଗିଟା ସେଠି ଅଛି, ମୋତେ ଦେଖେଇଲୁ। ଲୁଙ୍ଗିଟା କେତେ? ମୋତେ 500 ପାଖାପାଖି ନେଇଗଲା। ଲୁଙ୍ଗି ଗାମୁଛା ସବୁ ଆଣିଲୁ, ଲୁଙ୍ଗି ଗାମୁଛା ସବୁ ଆଣିଲୁ।